ଆଜି ମୁଁ ଦେଖେଇବି ଗୋଟେ ପଶୁର କଷ୍ଟ ଦୁଃଖ ଯନ୍ତ୍ରଣା ପ୍ରବଳ ଖରାରେ ପଶୁର ମୁହଁ ବୁଲିକି ଗୋଟିଏ ଜଙ୍ଗଲରେ ଗୋଟିଏ ରାସ୍ତା କଡ଼ ଜଙ୍ଗଲରେ ପଡ଼ିକି ରହିଯାଇଥିଲା। ତାର ବେକ ବଙ୍କା ହେଇକି ଦେଖନ୍ତୁ ତାର ପେଟ ମଧ୍ୟ ଫୁଲି ଯାଇଛି। ସେ ଉଠିବା ପାଇଁ ବହୁତ ଚେଷ୍ଟା କରୁଛି କିନ୍ତୁ ଉଠି ପାରୁନି। ବହୁତ ଦୁର୍ବଳ ଅଛି। ବହୁତ ଖରାରେ ତାର ମୁହଁଟା ବୁଲିକି ପଥର ଉପରେ ପଡ଼ିକି ରହିଯାଇଥିଲା। ତ ମୁଁ ଦେଖିକି ତାକୁ ବାହାରକୁ ଧୀରେ ଧୀରେ ମୁଁ ସଫା ଜାଗାରେ ଟାଣିକି ଆଣୁଛି। କାହିଁକିନା ସେ ଉଠିବା ପାଇଁ ବହୁତ ଚେଷ୍ଟା କରୁଛି କିନ୍ତୁ ସେ ଯେତେବେଳେ ମୁହଁ ବୁଲି ଯାଇଛି ତଳେ ପଡ଼ିଛି ତାକୁ ମାଡ଼ ହୋଇଯାଇଛି ତ ସେଥିପାଇଁ ସେ ଉଠି ପାରୁନି। ବେକ ବଙ୍କାଇକି ତଳେ ପଡ଼ିକି ରହିଯାଇଥିଲା। ଦେଖନ୍ତୁ ମୁଁ ତାକୁ ସଫା ଜାଗାରେ ନେଇକି ଆସିଲା ପରେ ତା ମୁଣ୍ଡଟାକୁ ମୁଁ ଫାଷ୍ଟ ଟେକିଦେବି। କାହିଁକିନା ମୁଣ୍ଡଟାକୁ ଟେକିଲେ ସେ ନିଶ୍ଚୟ ଉଠିବ। ଦେଖନ୍ତୁ ସେ ଷଣ୍ଢଟା ଉଠିଲା ପରେ ପୁଣି ସୁସ୍ଥ ସବଳ ହୋଇକି ସେ ପୁଣି ତା ରାସ୍ତାକୁ ସେ ଫେରିଗଲା ସେ ଷଣ୍ଢଟା।